ବି. ଏ. ପାସ୍ ପରେ ରୋଜଗାର ଚିନ୍ତା ଘାରିଲା। ସେତେବେଳେ ତାଙ୍କ ଗାଁର କେତେଜଣ ଯୁବକ ବାହାର ରାଜ୍ୟକୁ ଯାଇ ରୋଜଗାର କରୁଥିଲେ। କିନ୍ତୁ ଗାଁରେ ରହି କିପରି ରୋଜଗାର କରିହେବ, ସେକଥା ସେ ଭାବି ଚାଲିଲେ। ତେବେ ଚାକିରି ପ୍ରତି ମନ ନ ବଳାଇ ଆରମ୍ଭ କଲେ ବ୍ୟବସାୟ। ମାତ୍ର ପରବର୍ତ୍ତୀ ସମୟରେ ଚାଷ କାର୍ଯ୍ୟକୁ ଆପଣାଇ ନେଲେ। ଆଉ ବର୍ଷ କେଇଟାରେ ସ୍ୱାବଲମ୍ବୀ ହେବା ସହ ସ୍ଥାନୀୟ ଅଞ୍ଚଳରେ ଜଣେ ସଫଳ ଚାଷୀ ଭାବେ ନିଜକୁ ପ୍ରତିପାଦିତ କରାଇବାରେ ସକ୍ଷମ ହେଲେ। ସେ ହେଲେ ପ୍ରସନ୍ନ ପରିଡ଼ା। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ହାଟବରଡିହି ଗ୍ରାମପଞ୍ଚାୟତର ପରିଡ଼ା ସାହିରେ ତାଙ୍କର ଜନ୍ମ। ପିତା ନରସିଂହ ପରିଡ଼ା ଓ ମା ଶାନ୍ତିଲତା। ଗାଁ ସ୍କୁଲରୁ ପାଠପଢ଼ା ଆରମ୍ଭ କରିଥିବା ପ୍ରସନ୍ନ ନିରାକାରପୁର କଲେଜରୁ ସ୍ନାତକ ଡିଗ୍ରୀ ହାସଲ କଲେ। ଏହାପରେ ରୋଜଗାର ପାଇଁ ଚିନ୍ତା କଲେ। ଚିଲିକାରୁ ଚିଙ୍ଗୁଡ଼ି ଓ ଆଖପାଖ ଗାଁରୁ ବାଉଁଶ ସଂଗ୍ରହ କରି କିଛି ଦିନ ବ୍ୟବସାୟ କଲେ। ମାତ୍ର ଏଥିରେ କ୍ଷତି ହେବାରୁ ତାଙ୍କ ମନ ଭାଙ୍ଗି ପଡ଼ିଲା। କିଛି ଅଲଗା ଚାଷ ପାଇଁ ମନ ବଳାଇଲେ। ତେଣୁ ଘରେ ନ ବସି ଚାଷ ପାଇଁ ମନ ବଳାଇଲେ। ପ୍ରଥମ କରି ସେ 1992ରେ ଆରମ୍ଭ କଲେ ଧାନ ଚାଷ। ତା'ପରେ ମୁଗ ଚାଷ କଲେ। ପ୍ରାରମ୍ଭିକ ସଫଳତା ତାଙ୍କୁ ଉତ୍ସାହିତ କଲା। ଅଧିକ ଲାଭ ଆଶାରେ ବାଦାମ, ମୁଗ, ବିରି, ସୂର୍ଯ୍ୟମୁଖୀ ଆଦି ଚାଷ କଲେ। ଏଥିରେ ବାର୍ଷିକ ପ୍ରାୟ 3 ଟଙ୍କା ଲାଭ ମିଳିଲା। ଏବେ ସେ ଏକର ଜମିରେ ସୂର୍ଯ୍ୟମୁଖୀ, 2 ଏକର ଜାଗାରେ ବାଦାମ, 3 ଏକର ଜମିରେ ବିରି, 4 ଏକର ଜମିରେ ଧାନ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ଚଳିତ ବର୍ଷ ଚିଲିକା ବ୍ଲକ ଅଞ୍ଚଳର ସଫଳ ଚାଷୀ ଭାବେ କୃଷିକର୍ମଣ ପୁରସ୍କାର ଲାଗି ମନୋନୀତ ହୋଇଥିବା ପ୍ରସନ୍ନ ସ୍ୱରୋଜଗାର ହେବା ପାଇଁ ଦୃଢ଼ ମନୋବଳ ଆଉ ପରିଶ୍ରମ ଆବଶ୍ୟକ ବୋଲି କହିଛନ୍ତି।